वेलकम करुच्छी आपण को अंकिता एनी ब्लॉग्स को चलतु वीडियो को स्टार्ट करवा आज वीडियोटी हूँ मोर ब्रदर रेस्टोरेंट ओपनिंग अच्छी तो चलतु देखा रेस्टोरेंट कौ टाइप रही कौ भाया कमी लगुच चलतु आपको देखा
କରିବା ଯଦି ଆପଣମାନଙ୍କୁ ଏଇଟି ହାତ ଲାଗୁଥିବ ତ ପ୍ଲିଜ୍ ଆସିକି ଟିକେ ଟ୍ରାଏ କରନ୍ତୁ ଫ୍ୟାମିଲି ସହିତ ଆଣ୍ଡ ବହୁତ ହି ବହୁତ ହି ବହୁତ ହି ଭଲ ହେଇଛି ସମଥିଙ୍ଗ ନ୍ୟୁ ସମଥିଙ୍ଗ ଡିଫରେଣ୍ଟ ହେଇଛି ସୋ ଆପଣମାନେ ଆସିକି ଟ୍ରାଏ କରିପାରିବେ ହଁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଡୁ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ ଆଣ୍ଡ ବାଏ।